गुड मॉर्निंग स्टूडेंट। श्रेणी तृतीय विषय आम भाषा आम साहित्य। प्रसंग राजा राममोहन राय। पिलामाने प्रथम अध्याय आमे राजा राममोहन रायଙ୍କ विषय जानिथिले। आज आमे एही पाठर प्रश्न उत्तर आलोचना करिबा। तुम पई काम। प्रथम प्रश्न तुमे पचार सेमाने कहंतु, सेमाने पचारंतु तुमे कुह। क राममोहन को माँ खाइबाकू डाकिबा बेले राममोहन कौन करुथिले? यार उत्तर हैला राममोहन को माँ खाइबाकू डाकिला बेले राममोहन वाल्मीकि रामायण पढ़ुथिले। ख राममोहन केउ काम सारिबा परे खाइबाकू जाउथिले? यार प्रश्न हैला राममोहन प्रथमे पूजा पाठ सारिबा परे खाइबाकू जाउथिले। ग माँ काहींकी खाद्य थालीटी घोड़ाई देले? यार उत्तर हैला राममोहन को रामायण पढ़िबा देखी माँ खाद्य थालीटी को घोड़ाई देले। घ राममोहनकर केउ काम अभ्यास रे पड़ी जाइथिला? यार उत्तर हैला धर्मग्रंथ पढ़िबा राममोहनकर अभ्यास रे पड़ी जाइथिला। राममोहन प्रतिभाशाली थिले बोली आमे किपरि जानिबा? यार उत्तर हैला राममोहन राय थरे जहा पढ़ुथिले तांकर मने रहि जाउथिला, तेणु से प्रतिभाशाली बोली जानी हेउथिला। प्रश्न नंबर 2 चल उत्तर भाविबा ओ कहिबा। क राममोहन को पिता नाम कौन थिला? उत्तर हैला राममोहन को पिता का नाम थिला रमाकांत राय। ख राममोहन घरे केउ ग्रंथ अध्ययन करुथिले? राममोहन घरे बंगला और संस्कृत अध्ययन करुथिले। घ राममोहन काहींकी वाराणसी गले? उत्तर हैला राममोहन वेद ओ उपनिषेद पाठ करिबा पाई वाराणसी गले। घ नाना ग्रंथ पाठ करी राममोहन कौन बुझिथिले? उत्तर हैला नाना ग्रंथ पाठ करी राममोहन एहा बुझिथिले जे ब्रह्म ही श्रेष्ठ ओ ब्रह्म ही एकमात्र ईश्वर। राममोहन ओ तांको पितांक भितरे काहींकी झगड़ा लागुथिला? यार उत्तर हैला राममोहन राय ब्रह्म को ईश्वर बोली मानुथिले, मात्र तांकर पिता बापा हिंदू धर्मर सबु देवदेवी को पूजा करुथिले, तेणु राममोहन और तांको बापांक भितरे झगड़ा लागुथिला। प्रश्न नंबर 3 क हिंदू समाज रे अधिक दुखदायक घटना कौन थिला? सती प्रथा हिंदू समाज रे अधिक दुखदायक घटना थिला। ख जगमोहन का स्त्री को किपरि चिताग्नि रे पका जायथिला? उत्तर जगमोहन का पत्नी को तांकर चिता अग्नि रे बसाई दियागला। सेतेबेले तांकर पत्नी प्राण विकल रे दौड़ी पलाइले, किंतु लोक माने तांको धरी आनी चितारे पकाई पोड़ीदेले। प्रश्न नंबर 4 तले दिया जाइथिबा शब्द को लगाई वाक्य गढ़िबा। अभ्यास
ରାଜା ରାମମୋହନ ରାୟ ଧର୍ମଗ୍ରନ୍ଥ ପଢ଼ିବାରେ ତାଙ୍କର ଅଭ୍ୟାସ ଥିଲା। ପ୍ରତିଭାଶାଳୀ। ରାଜା ରାମମୋହନ ରାୟ ଏକ ପ୍ରତିଭାଶାଳୀ ବାଳକ ଥିଲେ। ଦେବ ଦେବୀ। ରାଜା ରାମମୋହନ ରାୟଙ୍କ ବାପା ହିନ୍ଦୁ ଧର୍ମର ସମସ୍ତ ଦେବଦେବୀଙ୍କୁ ପୂଜା କରୁଥିଲେ। ଅଧ୍ୟୟନ। ରାଜା ରାମମୋହନ ରାୟ ଘରେ ବଙ୍ଗଳା ଓ ସଂସ୍କୃତ ଅଧ୍ୟୟନ କରୁଥିଲେ। ଅନାଚାର। ରାଜା ରାମମୋହନ ରାୟ ଧର୍ମ ନାମରେ ଚାଲିଥିବା ଅନାଚାର ଓ ଅନୀତିର ପ୍ରତିବାଦ କରୁଥିଲେ। ଅନ୍ଧବିଶ୍ୱାସ। ହିନ୍ଦୁ ସମାଜରେ ସତୀପ୍ରଥା ଭଳି ଅନେକ ଅନ୍ଧବିଶ୍ୱାସ ରହିଥିଲା। ଭ୍ରଷ୍ଟାଚାର। ହିନ୍ଦୁ ଧର୍ମରେ ଭ୍ରଷ୍ଟାଚାର ଭଳି ଅନୀତି ଓ ଅନାଚାର କାର୍ଯ୍ୟ ଚାଲୁଥିଲା। ପ୍ରଶ୍ନ ନମ୍ବର 5। ପାଠରୁ ଆଣି ଖାଲି ସ୍ଥାନ ଭରିବା। ରାମମୋହନ ପିଲାଦିନରୁ ଅତି ଥିଲେ। ରାମମୋହନ ପିଲାଦିନରୁ ଅତି ପ୍ରତିଭାଶାଳୀ ଥିଲେ। ଥରେ ଯାହା ତାଙ୍କର ମନେ ରହିଯାଉଥିଲା। ଥରେ ଯାହା ପଢ଼ୁଥିଲେ ତାଙ୍କର ମନେ ରହିଯାଉଥିଲା। ସେ ଘରେ ଓ ଅଧ୍ୟୟନ କରୁଥିଲେ। ସେ ଘରେ ବଙ୍ଗଳା ଓ ସଂସ୍କୃତ ଅଧ୍ୟୟନ କରୁଥିଲେ। ତାପରେ ଓ ପଢ଼ିବାରେ ମନ ଦେଲେ। ତାପରେ ଆରବୀ ଓ ଫାର୍ସୀ ପଢ଼ିବାରେ ମନ ଦେଲେ। ପ୍ରଶ୍ନ ନମ୍ବର 6। ଗୋଲେଇ ମଧ୍ୟରୁ ଯୋଡ଼ି ଶବ୍ଦ ବାଛିବା ଓ ତଳେ ତାହା ଲେଖିବା। ପ୍ରଥମ ଗୋଲେଇ ପୂଜା, ହସ, ଦେଖା, ଖାଇବା, ରନ୍ଧା। ଦ୍ୱିତୀୟ ଗୋଲେଇରେ କ'ଣ ଅଛି ଦେଖ? ଶୁଣା, ବଢ଼ା, ପିଇବା, ପାଠ, ଖୁସି। ପୂଜା ପାଠ, ହସ ଖୁସି, ଦେଖା ଶୁଣା, ଖାଇବା ପିଇବା, ରନ୍ଧା ବଢ଼ା। 7 ନମ୍ବର ପ୍ରଶ୍ନ। ଯେପରି ବିଷ୍ଣୁଙ୍କୁ ପୂଜା କରୁଥିବା ଲୋକଙ୍କୁ କୁହାଯାଏ ବୈଷ୍ଣବ, ସେପରି ଶିବଙ୍କୁ ପୂଜା କରୁଥିବା ଲୋକଙ୍କୁ ଶୈବ, ଗଣେଶଙ୍କୁ ପୂଜା କରୁଥିବା ଲୋକଙ୍କୁ ଗଣପତେୟ, ବୁଧଙ୍କୁ ପୂଜା କରୁଥିବା ଲୋକଙ୍କୁ ବୌଦ୍ଧ, ସୂର୍ଯ୍ୟଙ୍କୁ ପୂଜା କରୁଥିବା ଲୋକଙ୍କୁ ସୌର୍ଯ୍ୟ, ଶକ୍ତିଙ୍କୁ ପୂଜା କରୁଥିବା ଲୋକଙ୍କୁ ଶାକ୍ତ। 8 ନମ୍ବର ପ୍ରଶ୍ନ। ରାମମୋହନ କେତୋଟି ଭାଷାରେ ପାଠ ପଢ଼ୁଥିଲେ? ତାହାକୁ ବାକ୍ସ ଭିତରୁ ସଜାଡ଼ି ଆଣିବା। ପିଲାମାନେ, ଆମେ ଜାଣିଛେ ରାମମୋହନ ରାୟ ପ୍ରଥମେ ବଙ୍ଗଳା ସଂସ୍କୃତ ଅଧ୍ୟୟନ କରିଥିଲେ, ପରେ ଫାର୍ସୀ ଓ ଆରବୀ ଅଧ୍ୟୟନ କଲେ। ତ ଆମେ 4ଟି ଭାଷାକୁ ଏହି ବକ୍ସ ମଧ୍ୟରୁ ବାଛି ବା ସଜାଡ଼ି ଆଣିବା। ତ ବଙ୍ଗଳା, ସଂସ୍କୃତ, ଆରବୀ ଓ ଫାର୍ସୀ। 9 ନମ୍ବର ପ୍ରଶ୍ନ। ରାମମୋହନ ଧର୍ମଗ୍ରନ୍ଥ ପଢ଼ି କ'ଣ କହୁଥିଲେ ତାହାକୁ 5ଟି ବାକ୍ୟରେ ଲେଖିବା। ରାମମୋହନ ଧର୍ମଗ୍ରନ୍ଥ ପଢ଼ି କ'ଣ କହୁଥିଲେ ତାହା 5ଟି ବାକ୍ୟରେ ଲେଖିବା। ପ୍ରଥମ, ରାମମୋହନ କ'ଣ କହୁଥିଲେ? ରାମମୋହନ ବିଭିନ୍ନ ଗ୍ରନ୍ଥ ପାଠ ପଢ଼ିଲା ପରେ ଏହା ବୁଝିଥିଲେ ଯେ ବ୍ରହ୍ମ ହିଁ ଶ୍ରେଷ୍ଠ, ବ୍ରହ୍ମ ହିଁ ଏକମାତ୍ର ଈଶ୍ୱର। ଖ, ମୂର୍ତ୍ତି ପୂଜା ଉଚିତ ନୁହେଁ। ସେ କହୁଥିଲେ ମୂର୍ତ୍ତି ପୂଜା ଉଚିତ ନୁହେଁ। ଘ, ଧର୍ମ ନାମରେ ଚାଲିଥିବା ଅନାଚାର ଅନୀତିର ରାମମୋହନ ରାୟ ସବୁବେଳେ ପ୍ରତିବାଦ କରୁଥିଲେ। ହିନ୍ଦୁ ସମାଜରେ ରହିଥିବା ଭ୍ରଷ୍ଟାଚାର ଓ ଅନ୍ଧବିଶ୍ୱାସକୁ ସେ ଦୂର କରିବାକୁ ଚେଷ୍ଟା କରୁଥିଲେ।
ସତୀ ପ୍ରଥାକୁ ସେ ଘୋର ବିରୋଧ କରୁଥିଲେ। ଧନ୍ୟବାଦ ପିଲାମାନେ। ଆଜିର ପାଠକୁ ଏଇଠି ଆମେ ଶେଷ କରୁଛେ। ଏହି ପାଠର ପ୍ରଶ୍ନ ଉତ୍ତର ଆମର ଚ୍ୟାନେଲର ଡେସ୍କ୍ରିପସନରେ ଦିଆଯାଇଛି, ତାହାକୁ ଦେଖି ଲେଖିବେ। ଥ୍ୟାଙ୍କ ୟୁ।